ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋବିନ୍ଦ ବିଦ୍ୟାଧରଙ୍କ ବିଷୟରେ କିଛିଟା ଜାଣିବା। ତ ଆଜକୁ ପ୍ରାୟ 400 ବର୍ଷ ତଳର କଥା। ଓଡ଼ିଶାରେ ସୂର୍ଯ୍ୟବଂଶ ଶାସନ କରୁଥିଲେ ଏବଂ ସୂର୍ଯ୍ୟବଂଶର ଶେଷ ରାଜାଙ୍କର ନାମ ହେଲା ପ୍ରତାପରୁଦ୍ର ଦେବ। ସେ ଓଡ଼ିଶାରେ ରାଜୁତି କରୁଥିଲେ। ତ ଏବଂ ତାଙ୍କର ମନ୍ତ୍ରୀଙ୍କର ନାମ ଥିଲା ବିଦ୍ୟାଧର। ବିଦ୍ୟାଧର ପୁରା ନାମ ହେଉଛି ଗୋବିନ୍ଦ ବିଦ୍ୟାଧର। ହେଲା, ପ୍ରତାପରୁଦ୍ର ଥରେ କଟକରେ ନଥିଲେ, ସେ ବାହାରକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ। ହେଲା, ସେହି ସମୟରେ ବଙ୍ଗର ସୁଲତାନମାନେ ବାରବାଟୀ ଦୁର୍ଗକୁ ଆକ୍ରମଣ କରିଥିଲେ। ସେତେବେଳେ ଗୋବିନ୍ଦ ବିଦ୍ୟାଧର ବୁଦ୍ଧି, ସାହସ ଓ ଚତୁରତାର ସହିତ ଯୁଦ୍ଧ କରି ମୁସଲମାନମାନଙ୍କୁ ପରାସ୍ତ କରିଥିଲେ ଓ ଦୁର୍ଗକୁ ରକ୍ଷା କରିଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କର ଏହି ସାହସ ଓ ବୀରତ୍ୱ ଯୋଗୁଁ ପ୍ରତାପରୁଦ୍ର ତାଙ୍କୁ ଭୋଇ ଉପାଧି ଦେଇଥିଲେ ଓ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରିଥିଲେ। ସେହିଦିନଠାରୁ ଗୋବିନ୍ଦ ବିଦ୍ୟାଧର ରାଜ୍ୟର ଶାସନ ଭାର ବୁଝିଲେ। କିଛି ଦିନ ପରେ ପ୍ରତାପରୁଦ୍ର ଦେବଙ୍କର ମୃତ୍ୟୁ ହୋଇଗଲା। ଏହାପରେ ତାଙ୍କର ପୁତ୍ର କାଳୁଆ ଦେବ ସିଂହାସନରେ ବସିଲେ। ମାତ୍ର ରାଜ୍ୟର ଶାସନ ଚଳାଇ ନ ପାରିବା ଯୋଗୁଁ ଗୋବିନ୍ଦ ବିଦ୍ୟାଧର ତାଙ୍କୁ ହତ୍ୟା କରିଦେଇଥିଲେ। ମାଦଳା ପାଞ୍ଜିରୁ ଜଣାଯାଏ ଯେ ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କର ଯେତିକି ବି ଉତ୍ତରାଧିକାରୀମାନେ ଥିଲେ, ସମସ୍ତେ ଦୁର୍ବଳ ଥିବାରୁ ଶାସନ ଚଳାଇ ପାରି ନଥିଲେ। ଏଣୁ ମୁସଲମାନମାନଙ୍କ ଠାରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ଗୋବିନ୍ଦ ବିଦ୍ୟାଧର ଜଣ ଜଣ କରି 32 ଜଣଙ୍କୁ ହତ୍ୟା କରିଥିଲେ। ତାପରେ ସେ ଗୋବିନ୍ଦ ନାମ ଧରି ରାଜଗାଦିରେ ବସିଲେ। ସେହିଦିନଠାରୁ ଓଡ଼ିଶାରେ ଭୋଇ ବଂଶର ପ୍ରତିଷ୍ଠା ହେଲା। ସେହି ସମୟରେ ଗୋଲକୁଣ୍ଡାର ସୁଲତାନ କୁଲି କୁତବ ଶାହା ଦକ୍ଷିଣ ଓଡ଼ିଶା ଆକ୍ରମଣ କଲେ। କିଏ ଦକ୍ଷିଣ ଓଡ଼ିଶା ଆକ୍ରମଣ କଲେ? କୁଲି କୁତବ ଶାହା। ଯେତେବେଳେ କୁଲି କୁତବ ଶାହା ଦକ୍ଷିଣ ଓଡ଼ିଶା ଆକ୍ରମଣ କଲେ, ସେହି ସମୟରେ ଗୋବିନ୍ଦ କ'ଣ କଲେ? ବାରବାଟ ଛାଡ଼ିକିରି ଦକ୍ଷିଣ ଓଡ଼ିଶାକୁ ଗଲେ ଯୁଦ୍ଧ କରିବା ପାଇଁ। କାହା ସହିତ? କୁଲି କୁତବ ଶାହା ସହିତ। ତ ଯେତେବେଳେ ସେ ବାରବାଟ ଛାଡ଼ି ଦକ୍ଷିଣ ଓଡ଼ିଶା ଗଲେ, ତ ବାରବାଟୀର ଦାୟିତ୍ୱ ଦେଇଗଲେ 2 ଜଣଙ୍କୁ। ଜଣଙ୍କର ନାଁ ହେଲା ଜନାର୍ଦ୍ଦନ ବିଦ୍ୟାଧର, ଆଉ ଜଣ ହେଲେ ମୁକୁନ୍ଦ ହରିଚନ୍ଦନ। ଏ 2 ଜଣଙ୍କୁ ବାରବାଟୀର ଦାୟିତ୍ୱ ଦେଇକରି ଗଲେ। ମାତ୍ର ଯେଉଁ ବିଶ୍ୱାସରେ ଗୋବିନ୍ଦ ଦେବ ଏହି ଦୁହିଁଙ୍କ ହାତରେ ଶାସନ ଭାର ଛାଡ଼ିଗଲେ, ତାହା ଏ ଦୁହେଁ ରଖିପାରିଲେ ନାହିଁ। ଗୋବିନ୍ଦ ଦେବ ଯିବା ପରେ ସେମାନେ ବିଦ୍ରୋହ ସୃଷ୍ଟି କଲେ। ସେହି ସମୟରେ କ'ଣ ହେଇଛି? ରଘୁଭଞ୍ଜ ଛୋଟରାୟ ଓ ବାଲ୍ମୀକି ଶ୍ରୀଚନ୍ଦନ ନାମରେ 2 ଜଣ ଗୋବିନ୍ଦ ଦେବଙ୍କର 2ଟି ଭଣଜା। ହେଲା, କିଏ କିଏ 2ଟି ଭଣଜା? ନା ରଘୁଭଞ୍ଜ ଛୋଟରାୟ ଓ ବାଲ୍ମୀକି ଶ୍ରୀଚନ୍ଦନ। ଏ 2 ଜଣ ହେଉଛନ୍ତି ଗୋବିନ୍ଦ ଦେବର ଭଣଜା। ତ ସେଇ 2 ଜଣ ବଙ୍ଗର ସୁଲତାନମାନଙ୍କ ଠାରୁ ସାହାଯ୍ୟ ପାଇକରି ସେମାନେ ଆମର କଟକରେ ବିଦ୍ରୋହ ଆରମ୍ଭ କଲେ। ତ ସେମାନେ ପ୍ରଥମେ ପୁରୀ ମନ୍ଦିର ଆକ୍ରମଣ କରି ଜଗନ୍ନାଥଙ୍କ ବଡ଼ପଣ୍ଡାଙ୍କୁ ମାରିଦେଲେ ଓ ବାରବାଟୀ ଦୁର୍ଗ ଆକ୍ରମଣ କରି ଜନାର୍ଦ୍ଦନ ଓ ମୁକୁନ୍ଦ ହରିଚନ୍ଦନଙ୍କୁ ତଡ଼ି ଦେଇ ଦୁର୍ଗ ଦଖଲ କଲେ। ତ ଗୋବିନ୍ଦ ଦେବ ଏହି ଖବର ପାଇ ଉତ୍ତର ଓଡ଼ିଶା ଛାଡ଼ି ପୁଣି କଟକକୁ ଫେରି ଆସିଲେ। ଆଉ ସେ ଯୁଦ୍ଧ କରି ଭଣଜା ଦୁହିଁଙ୍କୁ ତଡ଼ି ଦେଇ ସିଧା ବୈତରଣୀ ନଦୀ ପର୍ଯ୍ୟନ୍ତ ତଡ଼ି ଦେଇଗଲେ। ଉଭୟ ଭଣଜା ଦୁହେଁ ବଙ୍ଗଦେଶକୁ ପଳାଇଗଲେ। ମାତ୍ର 2 ଭଣଜାଙ୍କର ବିଦ୍ରୋହ ତାଙ୍କ ମନରେ ଆଘାତ ଦେଲା। ସେ କଟକ ଫେରିବା ବାଟରେ ଯାଜପୁର ଦଶ୍ୱାସମେଧ, ଯାଜପୁରର ଦଶ୍ୱାସମେଧ ଘାଟଠାରେ ସେ ପ୍ରାଣତ୍ୟାଗ କଲେ। ତ ଏଇଟା ଥିଲା ଆମର ଗୋବିନ୍ଦ ବିଦ୍ୟାଧରଙ୍କର ଗୋଟିଏ ସତ୍ୟାସତ୍ୟ କାହାଣୀ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଇଭଳିଆ ଅନେକ ଆମର ଓଡ଼ିଶାର ଐତିହାସିକ ସୂଚନା ଗୁଡ଼ିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।